ସେ ଥିଲେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ଭକ୍ତ ଦାସିଆ। ପୁରୀ ଜିଲ୍ଲାର ରତ୍ନଚିରା ନଦୀ ତଟରେ ଥିବା ବାଲିଗାଁରେ ଥିଲା ଦାସିଆଙ୍କର ବାସସ୍ଥାନ। ଜାତିରେ ଖଦାଳ, ବାଉରି ତନ୍ତି, ଲୁଗା ବୁଣିବା ଥିଲା ବେଉସା। ଲୁଗା ବିକ୍ରି କରି ଯାହା ଦୁଇ ପଇସା ଲାଭ କରନ୍ତି ସେଥିରେ ଦୁଃଖେ ସୁଖେ ପରିବାର ଚଳିଯାଏ। ପିଲାଟି ଦିନରୁ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଦାସିଆ। ଖାଇବା ବେଳେ, ଶୋଇବା ବେଳେ, ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ହିଁ ସ୍ମରଣ କରୁଥିଲେ। ମନରେ ବହୁତ ଇଚ୍ଛା ଥିଲା ରଥ ଉପରେ ପ୍ରଭୁଙ୍କୁ ଦେଖିବା ପାଇଁ। ଗାଁ ମୁଣ୍ଡରେ ପଢ଼ା ହେଉଥିବା ପୁରାଣ ପୋଥି ଶୁଣିବାରେ ଦାସିଆଙ୍କର ବହୁତ ଆଗ୍ରହ ଥିଲା। ପୁରାଣ ଶୁଣି ଶୁଣି ସେ ମଧ୍ୟ ନିଜେ କବିତା ରଚନା କରିବାକୁ ଆରମ୍ଭ କରିଥିଲେ। ମାତ୍ର ସେସବୁ କବିତା ଥିଲା ମହାପ୍ରଭୁଙ୍କ ଲାଗି ଉତ୍ସର୍ଗୀକୃତ। ସେଥର ରଥଯାତ୍ରାରେ ଦାସିଆ ମହାପ୍ରଭୁଙ୍କୁ ଦେଖିବା ପାଇଁ ପୁରୀ ଗଲେ। ଓଡ଼ିଶାର ଲୋକମାନେ ପ୍ରଥମ ଥର ପୁରୀ ଯାଇ ଘରକୁ ଫେରିଲେ ହବିଷାନ୍ନ ଭୋଜନ କରନ୍ତି। ଦାସିଆ ମଧ୍ୟ ପ୍ରଥମ ଥର ପାଇଁ ପୁରୀ ଯାଇଛନ୍ତି। ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କ ଦର୍ଶନ ପାଇ ନିଜକୁ ଭୁଲିଗଲେ। ରଥ ଉପରେ ଜଗନ୍ନାଥଙ୍କୁ ଦେଖି ଆଖି ତାଙ୍କର ଛଳ ଛଳ ହୋଇଗଲା। ଠାକୁରଙ୍କ ପାଖରେ ନିଜର ଦୁଃଖ ଜଣାଇ ଘରକୁ ଫେରିଲେ। ପ୍ରଥା ଅନୁଯାୟୀ ତାଙ୍କର ସ୍ତ୍ରୀ ତାଙ୍କ ଲାଗି ଅନ୍ନ ଓ ଶାଗର ପାକ କରିଥିଲେ। ପୂର୍ଣ୍ଣ ହାଣ୍ଡି ଅନ୍ନ ଉପରେ ଶାଗ ମେଞ୍ଚାକ ଦେଖି ଦାସିଆ ତାକୁ ମହାପ୍ରଭୁଙ୍କର ଶ୍ରୀମୁଖ ଜ୍ଞାନ କଲେ ଓ ଚକାନୟନଙ୍କ ଧ୍ୟାନରେ ମଗ୍ନ ହୋଇଗଲେ। ପୂର୍ଣ୍ଣ ହାଣ୍ଡି ଅନ୍ନ ଉପରେ ଶାଗକୁ ଦେଖି ତାଙ୍କୁ ଲାଗିଲା ସତେ ଯେପରି ତାହା ମହାପ୍ରଭୁଙ୍କର ଚକାଡ଼ୋଳା। ହେ ପ୍ରଭୁ, ଆପଣ ମୋର ଏ ଗରିବ କୁଡ଼ିଆକୁ ଆସିଛନ୍ତି। ଏହା କହି ଦାସିଆ ତାଙ୍କର ଖାଇବା ସ୍ଥାନରୁ ଉଠି ଆନନ୍ଦରେ କରତାଳି ଦେଇ ପ୍ରଭୁଙ୍କ ମହିମା ଗାନ କରି ନାଚିବାକୁ ଲାଗିଲେ। ଦାସିଆଙ୍କର ଏଭଳି ଢଙ୍ଗଢାଙ୍ଗ ଦେଖି ପଡ଼ୋଶୀ ତାଙ୍କୁ ପାଗଳ ଭକ୍ତ ବୋଲି କହିବାକୁ ଲାଗିଲେ। ସେଦିନ ଦାସିଆ ବୁଣିଥିବା ଖଣ୍ଡେ ଲୁଗା ବିକ୍ରି କରିବା ଉଦ୍ଦେଶ୍ୟରେ ଗାଁର ଗୋସେଇଙ୍କ ଘରକୁ ଯାଇଥିଲେ। ଲୁଗା ମୂଲ୍ୟ ବାବଦକୁ ସେ ବ୍ରାହ୍ମଣଙ୍କ ଠାରୁ ପଇସା ଆଣିବାକୁ ଯାଇ ଦେଖନ୍ତି ବ୍ରାହ୍ମଣଙ୍କ ଘର ଆଗରେ ନଡ଼ିଆ ଗଛରେ ନୂଆ କରି ଫଳଟିଏ ଧରିଛି। ଦାସିଆ ଅତି ଆଗ୍ରହରେ ଲୁଗା ବିନିମୟରେ ବ୍ରାହ୍ମଣଙ୍କ ଠାରୁ ପଇସା ବଦଳରେ ନଡ଼ିଆଟିକୁ ଆଣିଲେ। ସେଦିନ କିଛି ବ୍ରାହ୍ମଣ ପୁରୀ ଯାଉଥାନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଦାସିଆ ଜଣେ ବ୍ରାହ୍ମଣଙ୍କୁ ଡାକି କହିଲେ, ନନା ଗୋସେଇଁ, ଆପଣ ତ ପୁରୀ ଯାଉଛନ୍ତି, ମୋର ଏ ନଡ଼ିଆଟିକୁ ନେବେ, ଆଉ ଶ୍ରଦ୍ଧାରେ ଏ ନଡ଼ିଆଟିକୁ ନେଇ ମହାପ୍ରଭୁଙ୍କୁ ସମର୍ପଣ କରିବେ। ତେବେ ଗୋସେଇଁ, ମୋର ଗୋଟିଏ ଅନୁରୋଧ, ଯଦି ମହାପ୍ରଭୁ ନିଜେ ହାତ ବଢ଼ାଇ ନଡ଼ିଆଟିକୁ ଗ୍ରହଣ କରନ୍ତି ତେବେ ହିଁ ଦେବେ, ନହେଲେ ମୋ ନଡ଼ିଆ ମୋ ପାଖକୁ ଫେରାଇ ଆଣିବେ। ଏକଥା ଶୁଣି ବ୍ରାହ୍ମଣ ଜଣକ ସାମାନ୍ୟ ହସି ଦାସିଆଙ୍କ ହାତରୁ ନଡ଼ିଆ ନେଲେ। ବାଟରେ ଗଲାବେଳେ ବ୍ରାହ୍ମଣମାନେ ପରସ୍ପର କଥାବାର୍ତ୍ତା ହେବାକୁ ଲାଗିଲେ। ଜାତିରେ ବାଉରୀ, ତା ହାତରୁ ପୁଣି ଜଗନ୍ନାଥ ନଡ଼ିଆ ନେବେ। ଦର୍ଶନ ସରିଲା, ବ୍ରାହ୍ମଣ ଜଣଙ୍କର ମନେ ପଡ଼ିଲା ଦାସିଆଙ୍କର ନଡ଼ିଆ କଥା। ବିଶ୍ୱାସ ତ ଆସୁନଥିଲା, ତଥାପି ପରୀକ୍ଷା କରାଯାଉ। ଜଣେ କହିଛି ଯେତେବେଳେ ନଡ଼ିଆଟିକୁ ଟେକିଦେଲେ କ୍ଷତି କ'ଣ। ବ୍ରାହ୍ମଣ ଜଣଙ୍କ ଗରୁଡ଼ଙ୍କ ପଛପଟରେ ଠିଆ ହୋଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଲେ, ହେ ମହାବାହୁ, ବାଲିଗାଁର ଦାସିଆ ବାଉରୀ ଅତି ଶ୍ରଦ୍ଧାରେ ଆପଣଙ୍କୁ ଏ ନଡ଼ିଆଟିକୁ ସମର୍ପଣ କରିଛି। ତେବେ ମହାବାହୁ, ଆପଣ ଯଦି ଶ୍ରୀହସ୍ତରେ ଦାସିଆର ଏ ନଡ଼ିଆଟିକୁ ନେବେ ତ ନିଅନ୍ତୁ, ନହେଲେ ନଡ଼ିଆଟିକୁ ଫେରାଇ ନେଇଯିବାକୁ ଦାସିଆ କହିଛି। ଏତିକି କହି ସେ ବ୍ରାହ୍ମଣ ଜଣକ ଦାସିଆ ବାଉରୀ ଦେଇଥିବା ନଡ଼ିଆଟିକୁ ଧରି ଠିଆ ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କର ଶ୍ରୀହସ୍ତ ଶୂନ୍ୟରେ ଲମ୍ବି ଆସିଲା, ଆଉ ବ୍ରାହ୍ମଣଙ୍କ ହସ୍ତରୁ ନଡ଼ିଆଟି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ଏ ଅଦ୍ଭୁତ ଘଟଣାକୁ ଦେଖି ସମସ୍ତ ବ୍ରାହ୍ମଣ ମଣ୍ଡଳୀ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି ଘଟଣା ଘଟିବ ବୋଲି ସେମାନେ କେବେ କଳ୍ପନା ବି କରିନଥିଲେ। ଦାସିଆ ବାଉରୀଙ୍କର ଅନନ୍ୟ ଭକ୍ତିର ପରିଚୟ ପାଇଁ ସେମାନେ ମୁଗ୍ଧ ହୋଇଗଲେ। ଗାଁକୁ ଫେରି ଜନମୁଖରେ ଦାସିଆଙ୍କର ଭକ୍ତିର ଗାଥା ପ୍ରଚାର କରିବାକୁ ଲାଗିଲେ। ମହାପ୍ରଭୁଙ୍କଠାରେ ଦାସିଆଙ୍କର ଏହି ଅନନ୍ୟ ଭକ୍ତି ଦେଖି ଲୋକେ ଧନ୍ୟ ଧନ୍ୟ କରିବାକୁ ଲାଗିଲେ। ସେ ବର୍ଷ ଦାସିଆ ନିଜ ଗାଁ ବାଲିଗାଁରୁ
କିଛି ମିଠା ଆମ୍ବ ନେଇ ଶ୍ରୀକ୍ଷେତ୍ର ଗଲେ। ଉଦ୍ଦେଶ୍ୟ ମହାପ୍ରଭୁଙ୍କୁ ମିଠା ଆମ୍ବ ଖୁଆଇବେ। ପ୍ରଭୁ ଖାଇଲେ ସେ ଯେଉଁ ଆନନ୍ଦ ପାଇବେ ସେ ଆନନ୍ଦ ଅନ୍ୟ କାହାରି ଭାଗ୍ୟରେ ନଥିବ। ପ୍ରଭୁଙ୍କୁ ସେ ଆମ୍ବ ସମର୍ପଣ କରିବା ଲାଗି ବାହାରେ ଛିଡ଼ା ହୋଇଥାନ୍ତି। ମାତ୍ର ଲୋଭନୀୟ ଆମ୍ବଗୁଡ଼ିକୁ ଦେଖି ସେବକମାନେ ଦାସିଆଙ୍କୁ ଘେରିଗଲେ। ତାପରେ ପ୍ରଭୁଙ୍କ ନିକଟରେ ଅର୍ପଣ କରିବାକୁ ସେବକମାନଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ଦ୍ୱନ୍ଦ୍ୱ ଆଉ ପ୍ରତିଯୋଗିତା। ମାତ୍ର ଦାସିଆ ନଛୋଡ଼ ବନ୍ଧା, ସେ ନିଜେ ହିଁ ଆମ୍ବ ସମର୍ପଣ କରିବେ, କୌଣସି ସେବକଙ୍କର ଆବଶ୍ୟକତା ନାହିଁ। ଏହା ଶୁଣି ସେବକମାନେ ଦାସିଆଙ୍କୁ ତାତ୍ସଲ୍ୟ କରିବାକୁ ଲାଗିଲେ, ମହାପ୍ରଭୁ କ'ଣ ତୁମ ହାତରୁ ଆମ୍ବଗୁଡ଼ିକୁ ନେଇଯିବେ? ହଠାତ୍ ଦାସିଆ ଆମ୍ବ ଟୋକେଇଟିକୁ ଶୂନ୍ୟରେ ଟେକି ଧରିଲେ। ସମସ୍ତଙ୍କ ଉପସ୍ଥିତିରେ ଆମ୍ବଗୁଡ଼ିକ ଶୂନ୍ୟ ଶୂନ୍ୟ କୁଆଡ଼େ ଉଭେଇ ଗଲା। ଏହା ଦେଖି ପଣ୍ଡାମାନେ ଆଶ୍ଚର୍ଯ୍ୟ ହେଲେ। ଏହାକୁ ସେମାନେ ଦାସିଆଙ୍କର ଯାଦୁବିଦ୍ୟା ବୋଲି ଭାବି ସନ୍ଦେହ କରି ମହାପ୍ରଭୁଙ୍କ ରତ୍ନ ସିଂହାସନ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେଠାରେ ଦେଖିଲେ ଦାସିଆ ବାଉରୀଙ୍କ ହାତରୁ ଶୂନ୍ୟ ହୋଇଯାଇଥିବା ମିଠା ଆମ୍ବଗୁଡ଼ିକର ଚୋପା ଓ ଟାକୁଆ ପଡ଼ିଛି। ଦାସିଆଙ୍କର ଏହି ଅନନ୍ୟ ଭକ୍ତି ଦେଖି ସମସ୍ତେ ଧନ୍ୟ ଧନ୍ୟ କରିବାକୁ ଲାଗିଲେ। ଦିନ ଦ୍ୱିପ୍ରହରରେ ଭକ୍ତ ଦାସିଆ ଜଗନ୍ନାଥଙ୍କ ଜଣାଣ ଲେଖିବାରେ ମଗ୍ନ ହୋଇଯାଇଥିଲେ। ଏହି ସମୟରେ ଦାସିଆଙ୍କର ପତ୍ନୀ ମାଳତୀ ଆସି ରାଗରେ ଘରର ସୁବିଧା ଅସୁବିଧା ବିଷୟରେ ବଖାଣିବାର ଲାଗିଲେ। ଏମିତିକି କିଛି ଦିନ ଧରି ସେ ନିଜେ ନ ଖାଇ କେମିତି ପତିଙ୍କୁ ଖାଇବାକୁ ଦେଉଛନ୍ତି ସେ କଥା ମଧ୍ୟ ବ୍ୟାଖ୍ୟା କରିବାକୁ ଲାଗିଲେ। ନିଜ ସ୍ତ୍ରୀଙ୍କର ଏ ତ୍ୟାଗ ଶୁଣିବା ପରେ ଦାସିଆ ଶ୍ରଦ୍ଧାରେ କହିଲେ, ମାଳତୀ, ତମେ ତମର ବାପ ଘରକୁ ଚାଲିଯାଅ, ଏ ଗରିବ ସ୍ୱାମୀ ନିକଟରେ ତମକୁ ଦେବା ଲାଗି କିଛି ନାହିଁ। ଏମିତି କଥାବାର୍ତ୍ତା ଭିତରେ ହଠାତ୍ ବାହାରୁ ଦାସିଆ ଦାସିଆ ବୋଲି କେହି ଡାକ ଦେଲା। ଉଭୟ ସ୍ୱାମୀ ସ୍ତ୍ରୀ ଯାଇ ଦେଖନ୍ତି ତ ଗାଁର ମୁଖିଆ। ଗାଁର ମୁଖିଆ ପ୍ରସ୍ତାବ ଦେଲେ, ଦାସ, ମୋ ଲାଗି ଖଣ୍ଡେ ଲୁଗା ବୁଣିଦିଅ, କାରଣ ମୁଁ ସେହି ନୂଆ ଲୁଗା ପିନ୍ଧି ଏଥର ରଥଯାତ୍ରାକୁ ଯିବି। ତମ ଲାଗି କିଛି ଚାଉଳ ଆଉ କିଛି କଉଡ଼ି ଆଣିଛି, ଏତକକୁ ଗ୍ରହଣ କର ଏବଂ ମୋର ଲୁଗାଟି ଯଥାଶୀଘ୍ର ବୁଣିବାର ବ୍ୟବସ୍ଥା କର। ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ଗାଁର ମୁଖିଆ ଯାଉଛନ୍ତି ଶୁଣି ଦାସିଆ ଅନୁରୋଧ କଲେ, ଗୋସେଇଁ, ଆପଣ ମଧ୍ୟ ମୋତେ ସାଙ୍ଗରେ ନିଅନ୍ତୁ। ଏହାପରେ ଭକ୍ତ ଦାସିଆ ଖୁସିରେ ବିଭୋର ହୋଇ ପତ୍ନୀଙ୍କୁ କହିଲେ, ମାଳତୀ, ଦେଖିଲ ତୁମର ଠାକୁରଙ୍କର ଲୀଳା, କାହାରି ଦୁଃଖ ମୋର ଦୁଃଖ ହାରି ସହିପାରନ୍ତି ନାହିଁ। ଦାସିଆଙ୍କର ଅନନ୍ୟ ଭକ୍ତିର ପରିଚୟ ସମଗ୍ର ରାଜ୍ୟରେ ବ୍ୟାପିବାକୁ ଲାଗିଲା। ପୁରୀ ମହାରାଜାଙ୍କୁ ପ୍ରଭୁ ଜଗନ୍ନାଥଙ୍କର ସ୍ୱପ୍ନାଦେଶ। ଗରିବ ଓ ଦାରିଦ୍ର୍ୟତା ଯୋଗୁଁ ଦିନେ ରାତିରେ ଦାସିଆଙ୍କ ଘରେ ଭୋଜନ ଲାଗି କିଛି ନଥିଲା। ଫଳରେ ଭୋକରେ ରହି ରାତି କାଟିବା ଲାଗି ପତିପତ୍ନୀ ବିଚାର କରୁଥିଲେ। ଠିକ୍ ଏହି ସମୟରେ ଛଦ୍ମବେଶୀ ମହାପ୍ରଭୁ ଜଗନ୍ନାଥ ଅତିଥି ରୂପରେ ଦାସିଆଙ୍କ ଘରେ ବିଜେ ହୋଇଥିଲେ ଏବଂ ନିଜ ପେଟର ଭୋକ ମେଣ୍ଟାଇବା ପାଇଁ କିଛି ଭୋଜନ ଲାଗି ପ୍ରାର୍ଥନା କରିଥିଲେ। ଭୋକିଲା ଅତିଥିଙ୍କୁ ପରଷି ଦେବା ପାଇଁ ତାଙ୍କ ଘରେ ଶାଗ ଟିକିଏ ମଧ୍ୟ ନଥିଲା। ଶେଷରେ ଦାସିଆଙ୍କର ପତ୍ନୀ ବହୁ କଷ୍ଟରେ ଘରେ ପଡ଼ି ରହିଥିବା କିଛି ଖୁଦ ଚାଉଳରେ ଭାତ ତିଆରି କରି ଅତିଥିଙ୍କୁ ପରଷିଥିଲେ। ଅତି ସନ୍ତୋଷରେ ରାତ୍ରି ଭୋଜନ କରି ମହାପ୍ରଭୁ ଖୁସିରେ ଚାଲିଯାଇଥିଲେ। ଆଉ ସେହି ରାତିରେ ଗଜପତି ମହାରାଜାଙ୍କୁ ଦାସିଆ ବାଉରୀଙ୍କ ଘରକୁ ନିୟମିତ ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରିବା ଲାଗି ସ୍ୱପ୍ନାଦେଶ ହୋଇଥିଲା। ସେହିଦିନଠାରୁ ପ୍ରତିଦିନ ମହାରାଜାଙ୍କ ଦ୍ୱାରା ଦାସିଆଙ୍କ ଘରକୁ ଖାଦ୍ୟ ପଠାଇବାର ବ୍ୟବସ୍ଥା କରାଗଲା। ପରମ୍ପରା ଅନୁଯାୟୀ ଆଜି ମଧ୍ୟ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଲାଗି ଭୋଗ ଲାଗି ହେବା ପରେ ପ୍ରଥମ ଭୋଗ ଭକ୍ତ ଦାସିଆ ବାଉରୀଙ୍କୁ ଅର୍ପଣ କରାଯାଇଥାଏ। ଦାସିଆ ବାଉରୀଙ୍କର ପତ୍ନୀ ଦିନେ କହିଲେ, ତୁମେ ତ ସବୁବେଳେ ଠାକୁର ଠାକୁର ହେଉଛ, ଠାକୁର କ'ଣ ସତରେ ତୁମର ଡାକ ଶୁଣନ୍ତି? ମୁଁ ତ ମୂର୍ଖ ସ୍ତ୍ରୀ ଲୋକଟିଏ, ପୁରୀ ଯାଇପାରୁନି, ତମେ କ'ଣ ମୋତେ ରଥଯାତ୍ରା ଦେଖାଇ ଦେଇପାରିବ? ପତ୍ନୀଙ୍କର ଏହି ଆଗ୍ରହରେ ଭକ୍ତ ଦାସିଆ ନିଜର ପତ୍ନୀଙ୍କୁ ଗାଁ ମୁଣ୍ଡରେ ଥିବା ଗୋଠ ଗାଡ଼ିଆ ପୋଖରୀ କୂଳକୁ ନେଇଯାଇ ପୋଖରୀର ଜଳରାଶିରେ ରଥଯାତ୍ରାର ଦୃଶ୍ୟ ଦର୍ଶନ କରାଇଥିଲେ। ଏକଥା ଲୋକମୁଖରେ ପ୍ରଚାରିତ ହୋଇଗଲା। କଥା ଜଣକଠାରୁ ଆଉ ଜଣକୁ ଯାଇ ଶେଷରେ
ପଞ୍ଚସଖାଙ୍କ କାନରେ ପଡ଼ିଲା। ଦାସିଆଙ୍କର ଏହି ଅନନ୍ୟ ଭକ୍ତି ଶ୍ରବଣ କରି ପଞ୍ଚସଖା ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ଅଚ୍ୟୁତ ଦାସ ଆଉ ଯଶବନ୍ତ ଦାସ କାହାରିକୁ ନ ଜାଣାଇ ଦାସିଆଙ୍କୁ ପରୀକ୍ଷା କରିବା ଲାଗି ବାଲିଗାଁକୁ ଆସିଥିଲେ। ସେହି ସମୟରେ ଦାସିଆ ବାଉରୀ ପୋଖରୀ କୂଳରେ ମହାପ୍ରଭୁଙ୍କର ଧ୍ୟାନରେ ବସିଥିଲେ। ପ୍ରକୃତରେ ଦାସିଆ ମହାପ୍ରଭୁଙ୍କୁ ଚିହ୍ନି ପାରିଛି କି ନାହିଁ ସେଦିନ ପଞ୍ଚସଖା ଦାସିଆଙ୍କୁ ପରୀକ୍ଷା କରିଥିଲେ ଓ ଭଗବାନଙ୍କର ଦଶାବତାର ଦର୍ଶନ କରାଇବା ପାଇଁ ଆଦେଶ କରିଥିଲେ। ପଞ୍ଚସଖାଙ୍କ ଆଦେଶ କ୍ରମେ ଦାସିଆ ବାଉରୀ ସେମାନଙ୍କୁ ସେହି ପୋଖରୀର ଜଳରାଶିରେ ଭଗବାନଙ୍କର ଦଶାବତାର ଦର୍ଶନ କରାଇଥିଲେ। ଏହି ସମୟରେ ପଞ୍ଚସଖା ପଚାରିଲେ, ଭକ୍ତ ଦାସିଆ, ଏଥର ତୁମେ କୁହ ତ ଏବେ ମହାପ୍ରଭୁ କେଉଁଠି ଅଛନ୍ତି? ପଞ୍ଚସଖାଙ୍କର ଏ ପ୍ରଶ୍ନରେ ଭକ୍ତ ଦାସିଆଙ୍କ ଆଖିରୁ ଝର ଝର ହୋଇ ଲୁହ ଝରିବାକୁ ଲାଗିଲା। ସେ କହିଲେ, ଗୋସେଇମାନେ, ଏ ଅଧମ ଦାସିଆ ବାଉରୀକୁ ପରୀକ୍ଷା କରିବା ପାଇଁ ଆପଣମାନେ ମୋର ମହାପ୍ରଭୁଙ୍କୁ ନୀଳଚକ୍ର ପାଖରେ ବସାଇ ଦେଇଛନ୍ତି। ଆହା, ଶ୍ୟାମ ଅଙ୍ଗରୁ ଝାଳ ନିଗିଡ଼ି ପଡ଼ୁଛି। ଗୋସେଇ, ମୋର ଭକ୍ତିର ପରୀକ୍ଷା ଦରକାର ନାହିଁ। ଆପଣମାନେ ଶୀଘ୍ର ମୋର ମହାପ୍ରଭୁଙ୍କୁ ସେଠାରୁ ଅବତରଣ କରାନ୍ତୁ। ପଞ୍ଚସଖା ଚମତ୍କୃତ ହେଲେ ଭକ୍ତ ଦାସିଆଙ୍କର ଅନନ୍ୟ ଭକ୍ତିର ପରିଚୟ ପାଇ।